ଦୁଇଦିନିଆ ବର୍ଷାରେ ଭାଙ୍ଗିଗଲା ବିଜୁ ସେତୁର ପ୍ରୋଟେକ୍ସନ ୱାଲ୍। ପଥର ପେଚିଂର ମାଟି ଧୋଇ ହୋଇ ଯାଇଥିବା ବେଳେ ରାସ୍ତା ଫାଟି ଆଁ କରିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବୃନ୍ଦାବାଡ଼ି ପୂର୍ତ୍ତ ବିଭାଗ ରାସ୍ତାଠାରୁ କଲ୍ୟାଣ ସିଂହପୁରକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯାତାୟତ କରନ୍ତି। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ତଦାରଖ ଦାୟିତ୍ୱ ନେଇଥିବା ବେଳେ ବିନା ନାମ ଫଳକରେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଏପରି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲି ବେଶୀ ସିମେଣ୍ଟ କମ୍ ଦେଉଛନ୍ତି, ଏଇଟା କୁଆଡ଼େ ମଜବୁତ ହେବ ଆଜ୍ଞା? ଭଲ ହେଲେ ଏଇଟା ରୋଡ଼ ବି ଦିଆ ହେଇ ନାହିଁ। ଅଫିସର ଆସିଲେ ସିନା ଅଫିସର ମାନଙ୍କୁ କୁହାହବ, ଜଣେ ମଣିଷ ଆସିଲେ ମଣିଷକୁ କ'ଣ କହିହବ? ତାକୁ କହିଲେ ମିଶା ମୋର ହାତରେ କିସ ହବ ବାବୁ ବୋଲି କରି ସେ କହୁଛନ୍ତି। ଅଧା କାମ ହେଇଛି, ଅଧା କାମ ହେଇ ନାହିଁ। ଓ କଣ୍ଟ୍ରାକ୍ଟ ଦେଖୁନାହିଁ କି କାହାକୁ ଦେଖୁନାହିଁ, ଖାଲି ଆସୁଛନ୍ତି ଶୁଖିଲା ମାଟି ଖରାପ ବେଳେ ପକେଇ ଦେଲେ ସବୁ ଧୋଇ ହେଇ କରି ମୋର ବିଲ୍ରେ ଆକା ସବୁ ଭାସି ହେଇଯାଇଛି। ଯୋଉ କାମ ହେବ ଏମିତି ହେବ ସେମିତି ହେବ ବୋଲି କରି କହିଲାକୁ ମୁଇଁ ଛକୁ ନ ତାଙ୍କେ କହିଦେଲେ ମୁଇଁ କୋଟି ଟଙ୍କାର ଜମି ବାଡ଼ି ସବୁ ଦେଲି। ଏବେ ସେ ଜମିରେ ଆର ଚାଷ କରି ହଉନାହିଁ କି ଯାଇ ହଉନାହିଁ, କେଉଁ ବାଟରେ ମୋର ଗାଡ଼ି ଯାଉନାହିଁ, ଘୋଡ଼ା ଯାଉନାହିଁ, ସବୁ ଏ ମାଟି ସବୁ ରାସ୍ତାଟା ସବୁ ବିଲ୍ରେ ଧୋଇ ହେଇଗଲା। ସେପଟେ ରାଜ୍ୟ ସରକାର ମୋ ଗାଁ ମୋ ବିକାଶ ଏବଂ ଉତ୍ତମ ଗମନାଗମନ କଥା କହୁଥିବା ବେଳେ ଏ ଚିତ୍ର ରାଜ୍ୟ ସରକାରଙ୍କ ସବୁ ଯୋଜନାର କିପରି ହୋଇଛି ବାଟମାରଣା ତାର ଏକ ନମୁନା। ଭଲ କରି ପ୍ରୋଟେକ୍ସନ ୱାଲ୍ ଓ ପିଲରକୁ ଦେଖନ୍ତୁ। ୱାଲ୍ ଭାଙ୍ଗି ମାଟି ଧସି ଯାଇଛି, ରାସ୍ତାର ପିଲର ଭାଙ୍ଗି ତଳେ ପଡ଼ିଛି, ଯାହାଫଳରେ ଏବେ ଏହି ରାସ୍ତା ଦେଇ ଯାତାୟତ ବାଧାପ୍ରାପ୍ତ ହେଉଥିବା ବେଳେ ଆଗକୁ ବଡ଼ ବର୍ଷା ହେଲେ ସମସ୍ୟା ଆହୁରି ବଢ଼ିବ। ଏପଟେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାର ଆଜି ଏ ଅବସ୍ଥା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। 2-4 ମାସ ହେଲା କାମ କଲେ, ବ୍ରିଜ କାମ ବହୁତ ଅସୁବିଧା କାମ କରିଦେଇକିନା ପଳେଇଲେ କଣ୍ଟ୍ରାକ୍ଟ। ଆମେ ଆଉ କାହାକୁ କହିବୁ ଆଜ୍ଞା, ଆପଣଙ୍କୁ ଜଣଉଛୁ। ଆପଣ ଦୟାରୁ ଯଦି ହେଉଛି ତ ଭଲ କଥା, ନହେଲେ ଆଉ ନାହିଁ। ଛୋଟିଆ ବର୍ଷା ଗୋଟେ ହେଲା, ସବୁ ଭୁଷୁଳି ଗଲା, ଏପଟେ ବିଲ ବାଡ଼ ସବୁ ମାଟି ପଡ଼ିଯାଉଛି। କୋଟି କୋଟି ଟଙ୍କାର କାମ ଏମିତି ଯଦି କରିବେ ବୋଲେ ଆଉ କ'ଣଟା କରିବେ ଆଜ୍ଞା? ରାସ୍ତା କାମର କିଛି ଦିନ ନ ପୂରୁଣୁରୁ ରାସ୍ତାର ଏ ଅବସ୍ଥା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ବଡ଼ ବର୍ଷା ହେଲେ କ'ଣ ହେବ, କିପରି ଯାତାୟତ କରିବେ, ତାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।